ডাকুছিয়া মো কথা শুনি যা আমি ডাকুছিয়া মো কথা শুনি যা তো প্রেমরে পাগলে হইছি হে বীর তো প্রেমরে পাগলে হইছি হে বীর তুমি মন রাতি तत खोजुची मो आखी साथी हो साथी साथी तत खोजुची मो आखी रावण बाबू केते दिन तुम आसिया पथ को चाही रही थी श्रावण बाबू तुम आसिया पथ को चाही चाही मो आखि दीटा झल्ला सुगलाणी तथापि तुम्हें पर्यंत आसुन काहे कि तुम्हें पर मते कथा देइथिला तुम घर को बहु करी नहीं जीवा पाई लेते शीघ्र बुली गला केमिति ए श्रावण बाबू तुम्हारा रक्त उदर में संचरित होउछि दिन को दिन मो गर्भ बढ़ी बारे लागिछि आज नहे काली गाँ लोक जानी सेतेबेले कौन हम मो अवस्था गाँ वाला मुंड टेक्टी बाट चली पारि हेलो ए लक्ष्मण वर्षा गाँ वाले जानवे कौन सब जाने एमती घर भितर बस कांदिले आउ किछि लाभ हबनी देखा पता कुआ शुणबू तो नारे गाँ वाले सब कौन कहते पता कुआ से शुणबू मु किछि दिन घरे नटली बोली एते सब घटना घटी जाइछि अरे की गाँ को आसी जाइछि ए सब घटना घटीला को मुद्दा दया करी आपण टिके चुप रुहंतु एटा होछि मो घर कथा आम मामो भाणजी दी जनकर कथा एथिरे आपण जमार भी मुंड पुरांतुनी हां एटा तुम घर कथा ना एटा हम गाँ कथा आम गाँ रे जदी एमिति का झियो रहिबो आम गाँ पई अमंगल हबो अमंगल तुम सेमिति खुआनी मानुछि मनुष्य मो द्वारा बहुत बड़ा भूल कामटे हो जाइछि एणु मैं आपन को हाथ जोड़छि दया कर आप चुप अरे मो कहे के चुप रहबी नहीं मो कहे के चुप रही हेलो वर्षा तो प्रेमरे जदी एते उछली पड़ुतला अरे मते टिके न कहि कहू कहू बहुत किछि कहि गलुनी कहिबारे गोटे भी सीमा अछि मो घर भीतर पसे मत पुणी नाली आखि देखे धमक दउछु कौन एई गारे हमर कोन मान सम्मान नाही ना कोन बे हाय हो दीनबंधु मित्र एते जदी तमरो मान सम्मान रहिछि तम भाणीटीरा को देखो विमान होई गाँ दांडरे पेटरे छुआ धरी उली जा चुप कहू सीधा सीधा मो घर बाहर जा जदि मो मुंड को पित्त चढ़ी जीव ना देखिबो कौन करिबी गोला धक्का देई तो मो घर बाहर कर देबे हाँ तते गोला धक्का देई बाहर करबी डाकी जाबे गाँ वाला को डाकी डाकिया तो मोहरे चुन्नो काडी न बड़ीछि ताहले
ନର୍ଦ୍ଦମା କାମ ସରିବା ବେଳେ ତତେ ବାଡ଼େଇକି ତୋ ଦାନ୍ତଟା ଭାଙ୍ଗି ଦେଇଥିଲା ଆମ ବସ୍ତିର ଲୋକ। ସବୁ କଥା ଜାଣିଛି। ତୁ ଗୋଟେ ପକ୍କା ମିଛୁଆ, ତୁ ଗୋଟେ ଡହରାଟା ବେ। ମାମା କଣ ମାମା? ଆରେ କଣ ମାମା? ଇଏ ଯୋଉଭଳି କି ରାଗିକି ଗଲେଣି, ଏବେ କଣ ହବ? କଣ ହବ ଆମ ଅବସ୍ଥା? ଛେନା ଗୁଡଟା ହବ। କହିଲା କଣ ନା କଣ ହବ ଆମ ଅବସ୍ଥା? ସବୁ ଶକୁନ୍ତଳା ମାନଙ୍କର ସେଇ ଗୋଟାଏ କାହାଣୀ। ମାନେଟା ବୁଝିପାରୁନୁ? ପ୍ରତାରଣା। ଶ୍ରାବଣ ବାବୁ ତତେ ପ୍ରତାରଣା କରିକି ଚାଲି ଯାଇଛନ୍ତି। ନାଇଁ ମାମୁଁ, ମୋ ଶ୍ରାବଣ ବାବୁ ମତେ କେବେ ପ୍ରତାରଣା କରିପାରିବେନି ମାମୁଁ। ତାଙ୍କ ପାଇଁ ମୋ ଯଥେଷ୍ଟ ଭରସା ଅଛି। ସେ ମତେ କଥା ଦେଇଛନ୍ତି ଯେତେବେଳେ ସେ ଆସିବେ ମାମୁଁ, ସେ ନିଶ୍ଚୟ ଆସିବେ। ହଁ ମାନୁଛି, ଏଇ କିଛି ଦିନ ତ ହବ ତାଙ୍କ ସହିତ ମୋର ସାକ୍ଷାତ କରିନି। କୌଣସି ସମସ୍ୟା ତାଙ୍କ ପାଦକୁ ଛନ୍ଦି ଦେଇଥିବ, ସେଇଥିପାଇଁ ସେ ଆସିପାରୁନଥିବେ। ହଁ ମାମୁଁ। ସମସ୍ୟା ହଁ ସମସ୍ୟା ଦେଖଉଛୁ ମତେ? ଆଜି ଏତେ ବଡ ସମସ୍ୟାଟା ମୋ ମୁଣ୍ଡ ଉପରେ ଲଦି ହେଲାଣି। କହିଲା କଣ ନା ସମସ୍ୟା। ଏ ସମସ୍ୟାର ସମାଧାନ କିପରି ହବ? କିଏ କରିବ ଏ ସମସ୍ୟାର ସମାଧାନ? ମାମୁଁକୁ ପାଠ ପଢଉଛି, କହିଲା କଣ ନା ସମସ୍ୟା ହେଇଯାଇଥିବ ବୋଧେ। তুমি সেটি জমা চিন্তা করো মামুঁ। ମୁଁ ଚିନ୍ତା କରିବିନି? ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, କହିଲା କଣ ମୋ ମାମୁଁ ତମେ ଚିନ୍ତା କରନି। ତୁ କହ କେମିତି ହେବ ଏତେ ବଡ଼ ସମସ୍ୟାର ସମାଧାନ? କିଏ କରିବ ଏତେ ବଡ଼ ସମସ୍ୟାର ସମାଧାନ? ଏସବୁ ସମସ୍ୟାର ସମାଧାନ ହବ ମାମୁଁ। କେମିତି ହବ? ସମସ୍ୟାର ଯେତେବେଳେ ମୋ ନାଁରେ ପଡିଛି, ଏଣୁ ଏସବୁ ସମସ୍ୟାର ସମାଧାନ କରିବି ମୁଁ। ତୁ କରିଦେବୁ ଏତେ ବଡ଼ ସମସ୍ୟାର ସମାଧାନ? ହେଲେ କିପରି ହେବ ଏ ସମସ୍ୟାର ସମାଧାନ? ଏସବୁ ସମସ୍ୟାର ସମାଧାନ ପାଇଁ ଆଜି এই মুহূর্তে ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ଏ ଘର ଛାଡ଼ିକି ଚାଲିଯିବୁ? ହେଲେ କୋଉଠିକି ଯିବୁ? ଠିକଣା ଜାଗାକୁ ମୁଁ ଚାଲିଯିବି। ଯାହାଙ୍କ ରକ୍ତ ମୋ ଉଦରରେ ସଞ୍ଚାଳିତ ହେଉଛି, ମୁଁ ତାଙ୍କରି ପାଖକୁ ଚାଲିଯିବି ମାମୁଁ। ମୁଁ ତାଙ୍କରି ପାଖକୁ ହିଁ ଚାଲିଯିବି। ଯିବ ତ ନିଶ୍ଚୟ। ସେମାନେ ଯଦି ବଂଶ ପରମ୍ପରା ଆଭିଜାତ୍ୟରେ ଦ୍ୱାହି ଦେଇ ତତେ ମନା କରିଦିଅନ୍ତି? ନାହିଁ ମାମୁଁ, ମୋ ଶ୍ରାବଣ ବାବୁ ମୋତେ କେବେ ମନା କରିପାରିବେନି। ତାଙ୍କ ଉପରେ ମୋ ଯଥେଷ୍ଟ ଭରସା ଅଛି ମାମୁଁ। ସେ ମୋତେ କେବେ ବି ମନା କରିବେନି। ଏଣୁ ମୁଁ ଯିବି ମାମୁଁ। ମୋର ସେଇ ଠିକଣା ଜାଗାକୁ ମୁଁ ଫେରି ଯିବାକୁ ଚାହେଁ। ତାହେଲେ ଠିକ ଅଛି, ତୁ ଆ ମୋ ସାଥିରେ ଆ। ତତେ ନେଇ ତୋର ସେ ଠିକଣା ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେଇ ଆସିବି। ଆ ମୋ ସାଥିରେ ଆ, ଆମେ ଦୁହେଁ ଯିବା। ସୁରକ୍ଷିତ ଭାବରେ ମୁଁ ତତେ ଠିକଣା ଜାଗାରେ ପହଞ୍ଚେଇ ଦେଇ ଆସିବି। ନାହିଁ ମାମୁଁ,
ବାବୁଙ୍କ ଠିକଣା ତ ମୁଁ ଜାଣି ସାରିଛି। ଏଥିରେ ଅସୁବିଧା କ'ଣ ଅଛି? ଏଣୁ ମୁଁ ଏକା ଯିବି ମାମୁଁ, ମୋତେ ଏକା ଯିବାକୁ ଦିଅନ୍ତୁ। ହଁ ମାମୁଁ, ମୁଁ ଏକା ଯିବି। କାହିଁକି କାହିଁକି ମନା କରୁଛୁ ମତେ? ବୋଉ ଯଦି ତୋର ସେ ଠିକଣା ଜାଗାକୁ ଗଲେ ଏମିତି ତୋର କଣ ଅସୁବିଧା ହେଇଯିବ ଯେ ତୁ ମତେ ଆଜି ମତେ ମନା କରିଦଉଛୁ? କେମିତି ମନା କରିବିନି ମାମୁଁ, କେମିତି ମନା କରିବିନି? ମୁଁ ଜାଣିନି ମୋ ଭାଗ୍ୟ ମତେ କୋଉଠି ନେଇ ପହଞ୍ଚେଇ ଦେବାକୁ ଚାହୁଁଛି। ହେ ମାମୁଁ, ଜୀବନଟା ସାରା ତୁମେ ମୋ ପାଇଁ ବହୁତ କଷ୍ଟ ସହି ସାରିଲଣି। ଏଇ ବୁଢ଼ା ସମୟରେ ମୁଁ ଆଉ ତୁମକୁ କଷ୍ଟ ଦେବାକୁ ଚାହୁଁନି ମାମୁଁ। ଏଣୁ ମୁଁ ଏକା ଯିବି, ମୋତେ ଏକା ଯିବାକୁ ଦିଅନ୍ତୁ। ତୁମକୁ ତୁମ ବର୍ଷା ପାଣି ଜିରା ରାଣ ତୁ ଯଦି ତୋର ସେ ଠିକଣା ଜାଗାକୁ ଯାଇଥିଲେ ଏମିତି ତୋର କଣ ଅସୁବିଧା ହେଇଯାଇଥାନ୍ତା ଯେ ତୁ ମତେ ମନା କରିଦଉଛୁ? ସେଦିନ ବି ଠିକ ସତଳା କର୍ଣ୍ଣମୁନିକୁ ଏମିତି ରାଣ ଅଭିଶାପ ଦେଇ ରାଜା ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ମନା କରିଦେଇଥିଲେ। ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ତୁ ଆଜି ଯିବୁ ତୋର ସେଇ ଠିକଣା ଜାଗାକୁ। ମୁଁ ବି ତତେ ଜମାରୁ ମନା କରିବିନି। ମୁଁ ଖାଲି ମୋ ମନକୁ ବୁଝେଇ ଦେଇ କହିବି, ହେ ଝିଅ ଜନ୍ମ ପରେ ଶାଶୁ ଘରରୁ ଦଇବ ଦୌଡ଼ି ମଣିଷ ଗାଇ, ଜେଣିକି ଟାଣଇ ତେଣିକି ଯାଇ। ତୁ ଯିବୁ ମା, ନିଶ୍ଚୟ ଆଜି ତୋ ଶାଶୁ ଘରକୁ ଚାଲିଯିବୁ। ହେଲେ ତୁ କିଛି ସମୟ ଅପେକ୍ଷା କର। ବୁଘ ସ୍ୱପ୍ନ ଦେଖିଥିଲେ ବାଚା ବାଜିଥାନ୍ତା, ରୋଷେଇ ଚାଲିଥାନ୍ତା। କେତେ ଧୁମଧାମରେ ବାହାଘର କରି ମୋତେ ଶାଶୁ ଘରକୁ ପଠେଇଥାନ୍ତେ। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥାନ୍ତେ। ହେଲେ ଆଜି ସବୁ କଣ ହେଇଯାଉଛି ଠାକୁର? ଆଜି ସବୁ କଣ ହେଇଯାଉଛି? ବର୍ଷା, ଜୀବନ ସାରା ତ ତତେ କେବେ ବି ସୁଖ ଟିକିଏ ଦେଇପାରିଲିନି। ହେ ଗରିବ ବ୍ରାହ୍ମଣ ବୁଢ଼ା, କଣ ଅଛି ଯେ ତତେ ଦେଇ ଆଜି ବିଦା କରିବ? ନା ମୋ ପାଖରେ ଅଛି ସୁନା, ନା ଅଛି ଟଙ୍କା। ଏ ମା, ତୋର ବଢିଲା ଯୌବନକୁ ଦେଖି ଯାହା କିଛି ସଞ୍ଚୟ କରି ରଖିଥିଲି ସେଇ ପଇସାରୁ ଶାଢ଼ୀ କେଇ ଖଣ୍ଡ କିଣିକି ରଖିଛି। ଯାହା ଲଜ୍ଜା ନିବାରଣ ପାଇଁ ନିହାତି ଦରକାର ରେ ମା। ତୁ ମା ମୋ ପାଇଁ ଆଜିଠୁ ଜମା ଚିନ୍ତା କରିବୁନି। ମୁଁ ତ ଜଣେ ବୁଢ଼ା ମଣିଷ। ହେ ଗଛର ଗୋଟାଏ ଶୁଖିଲା ପତର, କୋଉଦିନ ଅସରାଏ ପବନ ହେଲେ ଗଛରୁ ଝଡ଼ି ପଡ଼ିବି। ତୁମେ ସେମିତି କୁହନି ମାମୁଁ, ତୁମେ ସେମିତି କୁହନି। ତୁ ଆଜି ତ ପ୍ରେମକୁ ସାକାର କରିବାକୁ ଯାଇ ମାମୁଁ ହାତରେ ଲୁଗା ଦିଖଣ୍ଡ ନେଇ ତୁ ତ ଶାଶୁ ଘରକୁ ଆଜି ଚାଲି ଯା। ସାତ କଳସ ବସୁ ନାହିଁ, ଆଠ ଦୀପାରେ ନ ଜଳୁ ନାହିଁ।
दुनिया में खास बरसीना आशा भरोसा को भसैस नैना ओ दुनिया में खास बरसीना आशा भरोसा को भसैस नैना सस घर जाऊँ अजी से काकिनी भरोसा भगी भरोसा भगी भरोसा नहीं भरोसा भगीला भरोसा नहीं भरोसा भगीला भरोसा नहीं भरोसा भगी भरोसा नहीं भरोसा भगी भरोसा नहीं भरोसा भगीला भरोसा नहीं भरोसा भगीला भरोसा नहीं भरोसा भगीला भरोसा नहीं भरोसा भगीला भरोसा नहीं वर्षा ए वर्षा अरे कौटी अच्छा वर्षा ए वर्षा मौसा मौसा म वर्षा कहीं ତମେ ଆସିଛ ବାବୁ हाँ मौसा ହେଲେ ବହୁତ ବିଳମ୍ବ କରିଦେଇଛ ए कौन कहता मौसा ତମର ଆଉ ବର୍ଷାର ପ୍ରେମ ସମ୍ପର୍କକୁ ଜାଣି ସାରିଲା ପରେ ଏଇ ଗାଁ ଲୋକ ମୋ ମା ନାଁରେ କେତେ ଟାହିଟାପର କରି କହିଲେ ଆଉ ସେ ସବୁ କଥାକୁ ସହି ନ ପାରି ବର୍ଷା ମୋର ଆଜି ଘର ଛାଡ଼ିକି ଚାଲି ଯାଇ ए तुम्हें कौन कह जाऊ मौसा ए तुम्हें कौन कह जाऊ सतरी कौन सतरी कौन मो वर्षाटा घर छाड़िकी चली जाइछंती ए वर्षा तुम्हें थरुटी सावन कथा भावी लगी तुम्हें शेषे घर छाड़िकी चलीगल ना अरे मु तुम बिना केमी बची पारि मु तुम बिना केमी बची पारि मु पूरा तुमको कथा देती शेषे मो कथा तुम्हें भूली जाइछ ना अरे मु तुमको केमी भूली पारि कहल मु केमी भूली पारि नहीं मनुष्य जीवी हाँ मौसा मनुष्य जीवी वर्षा जो भी था उन्हें कहीं की मनुष्य खोज गाड़ी मौसा मनुष्य खोज गाड़ी ए वर्षा वर्षा